ମଦ ପିଇ ପୋଲିସ ବାବୁଙ୍କ ଅକଲ ଗୁରୁ ଲୋକଙ୍କ ପ୍ରଶ୍ନ ବାହାରେ ପୋଲିସ ଘାଇଲା। ସୋସିଆଲ ମିଡିଆରେ ଭିଡିଓଟି ଏବେ ଖୁବ୍ ଭାଇରାଲ ହୋଇଛି। ଏ ହେଉଛି ନବରଙ୍ଗପୁରର ଡଙ୍ଗର ଭେଜା ଫାଣ୍ଡିର ମଦୁଆ ଥାନା ଅଧିକାରୀଙ୍କ ଭିଡିଓ। ମଦ ନିଶାରେ ସାଧାରଣ ଲୋକଙ୍କୁ ବିନା ଦୋଷରେ ମାଡ଼ ମାରିବା ଏ ଥାନା ବାବୁଙ୍କୁ ବେଶ ମହଙ୍ଗା ପଡ଼ିଛି। ଗତକାଲି ରାତିରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଡଙ୍ଗର ଭେଜା ଫାଣ୍ଡି ଅଧିକାରୀ ଠଣ ସୁନ୍ଦର ପ୍ରଧାନ ସରୁଗୁଡ଼ା ଗାଁର ଲୋକଙ୍କୁ ବିନା କାରଣରେ ମାଡ଼ ମାରିଥିଲେ। ରାତି ପ୍ରାୟ 9 ବେଳେ ସରୁଗୁଡ଼ା ଗାଁର 2 ଯୁବକ ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଥାନା ବାବୁ ବିନା ଦୋଷରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବେ ଆସନ୍ତୁ ଭାଇରାଲ ଭିଡିଓ ଉପରେ ଟିକେ ନଜର ପକାଇବା। ତୁମ ଗାଁ ଠିକ ନାହିଁ। ବିନା ଦୋଷରେ ପୋଲିସ ଠୁ ମାଡ଼ ଖାଇବା ଭଲ। ରାତି 9 ଘରୁ ବାହାରିଲେ ଭଲ ନାହିଁ। ମୋ ନାଁ ଜାଣିବା ଦରକାର ନାହିଁ। ପୋଲିସ ମାନେ ପିଟିବେ। ଏ ଦୃଶ୍ୟ ଦେଖିବା ପରେ ଆପଣ ସମସ୍ତ ଘଟଣା ନିଶ୍ଚିତ ଭାବେ ବୁଝିପାରିଥିବେ। ରାତିରେ ନିଶାଖୋର, ଦିନରେ ଭଦ୍ର ପୋଲିସ ବାବୁ। ଏତେ ସବୁ ଘଟଣା ପରେ ବି ହସ କିନ୍ତୁ ବନ୍ଦ ହେଉନାହିଁ। ବୋଧହୁଏ ଏ ବାବୁଙ୍କୁ କିଛି ଫରକ ପଡ଼ିନି। ଏ ଥାନା ବାବୁଙ୍କ କାରନାମାକୁ ସହିବା ବଦଳରେ ଅନ୍ୟାୟକୁ ନେଇ ବିରୋଧ କରିଛନ୍ତି ସରୁଗୁଡ଼ା ବାସିନ୍ଦା। ପ୍ରଧାନ ଆଜ୍ଞା ଯିଏ ପାଣ୍ଠିରେ ଅଛନ୍ତି, ତାଙ୍କେ ଆସିକରି ମୋତେ ବଡ଼େଇବାର ଲାଗିଲେ। ତ ମୁଇଁ ତାଙ୍କୁ ପଚାରିଲି କ'ଣ ପାଇଁ ମାରୁଛୁ ସାର୍, କ'ଣ ପାଇଁ ମାରୁଛୁ ସାର୍ ବୋଲେ କିଛି କହିଲେ ନାହିଁ। ତାଙ୍କ କ'ଣ ମୋ ଇଆଡ଼େ ଆସୁଛ ବୋଲାକୁ ଖାଲି ଏମିତି ବୋଲିକିରି ମୋତେ ବଡ଼େଇବାର ଲାଗିଲେ। ମଦ ପିଇ ଦେଇଛନ୍ତି ତାଙ୍କେ ପୁରା ମାତାଲ ହେଇକିରି, ଆଉ ଯେଉଁ ଆମର ମଦ ପାଉଛ ଯେଉଁ ପୋଡ଼ି ବୋଲେ ସେଇଟାକୁ ଧରିକିରି ପକେଟରେ ରଖିଦେଇଛନ୍ତି, ପିଉଛନ୍ତି ଆଉ ତାଙ୍କେ ଲୋକ ମାରୁଛନ୍ତି। ପିଲାମାନଙ୍କୁ ସେ କେତେ ଲୋକ ଘୋଡ଼େଇଲେଣି, ତାଙ୍କେ ଜଣେ ପୋଲିସ ଲୋକ, ପୋଲିସ ଲୋକ ହେଲେ ତାଙ୍କେ ଏମିତି ମଦ ପିଇକିରି ଲୋକ ବାଡ଼େଇବା କଥା ନାହିଁ। ପୋଲିସ ପେଟ୍ରୋଲିଂ ଚାଲିଥିଲା ସରୁଗୁଡ଼ା ଅଞ୍ଚଳରେ, ଚିନ୍ତା ହିଁ ହେଉଛି। କିଛି ଏପରି କହି ଥାନା ବାବୁ ନିଜ ଉପରେ ଥିବା ଦୋଷକୁ ମାନି ନଥିବା ବେଳେ ଘଟଣାକୁ ନେଇ ତାଙ୍କ ମତ କିଛି ଭିନ୍ନ ରହିଛି। ସେ ଗାଁରେ ସନ୍ଦେହ ଅବସ୍ଥାରେ ବୁଲୁଥିଲା, ସେ ହିସାବରେ ପୋଲିସର କାମ ନାହିଁ। ନାହିଁ, ତାର ଘର ପାଖରେ ସେ ବସିନଥିଲା। ସନ୍ଦେହ ଯାହାକୁ ହେଉଛି ତାକୁ ପଚାରିବ କି ଯାହା ବି କର, ପୋଲିସର କାମ କରିବ ଆଉ ସେମାନେ ତ ଅଭିଯୋଗ କରିବେ। ନାହିଁ ନାହିଁ, ମାଡ଼ ମରା ହେଇନି, ସମ୍ପୂର୍ଣ୍ଣ ମିଥ୍ୟା କଥା। ଭିଡ଼ିଓ ରେକର୍ଡ଼ ହୋଇନଥିଲେ ବୋଧହୁଏ ଥାନା ବାବୁଙ୍କ କାରନାମା କେବେ ବି ସାମ୍ନାକୁ ଆସିନଥାନ୍ତା। ସହିବା ବଦଳରେ କହିବାକୁ ସାହସ କରିଥିଲେ ସରୁଗୁଡ଼ା ବାସିନ୍ଦା। ଏବେ ଦେଖିବାକୁ ବାକି ରହିଲା ଭାଇରାଲ ଭିଡ଼ିଓକୁ ନେଇ ପୋଲିସ ବାବୁ ଠଣ ସୁନ୍ଦର ପ୍ରଧାନଙ୍କ ବିରୋଧରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।